Hi friends, welcome to RS Tutorial। ତ ଆମେ +3 ଫାର୍ଷ୍ଟ ଚାପ୍ଟର ଇଭିଏସ୍ର କେତେଟା ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ତ ଚାଲନ୍ତୁ, ଆଉ କେତେଟା ସର୍ଟ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ସର୍ଟ କ୍ୱେଶ୍ଚିନ୍ 1 ମାର୍କର, ଏକପଦୀ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ସେଇଟା ଆମେ ଆରମ୍ଭ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଥର୍ମୋସ୍ଫିୟର ଅନ୍ୟ ନାମ କ'ଣ? ଆୟୋନୋସ୍ଫିୟର। କ'ଣ? ଆୟୋନୋସ୍ଫିୟର। ତାପରେ, କିଏ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ? ଟାନ୍ସଲେ। ଉଦ୍ଭିଦ ଓ ପ୍ରାଣୀ ପରିସଂସ୍ଥାର କେଉଁ ଉପାଦାନ? ଉଦ୍ଭିଦ ଓ ପ୍ରାଣୀ ପରିସଂସ୍ଥାର କେଉଁ ଉପାଦାନ? ନା ଜୈବ ଉପାଦାନ। ଖଣିଜ ପଦାର୍ଥ ପରିସଂସ୍ଥାର କେଉଁ ଉପାଦାନ? ନା ଅଜୈବ। ଉଦ୍ଭିଦ ଓ ପ୍ରାଣୀ ହେଉଛନ୍ତି ଜୈବ, ଖଣିଜ ପଦାର୍ଥ ପରିସଂସ୍ଥାର ହେଉଛନ୍ତି ଅଜୈବ ଉପାଦାନ। ତାପରେ, ପରିବେଶର ଜୈବିକ ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନା ଜୀବମଣ୍ଡଳ। ଓକେ। ତାପରେ, ବାୟୁମଣ୍ଡଳରେ ସର୍ବାଧିକ କେଉଁ ଗ୍ୟାସ୍ ରହିଅଛି? ଯବକ୍ଷାରଜାନ ଗ୍ୟାସ୍। ତାପରେ, ପୃଥିବୀରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନା ଜୈବ ବିଭିନ୍ନତା। ଜୈବ ବିବିଧତା ନୁହଁ, ବିଭିନ୍ନତା। ତାପରେ, ଜୈବ ଅଜୈବ ଉପାଦାନ ବୃଦ୍ଧି ଫଳରେ ଜଳାଶୟ ମଧ୍ୟରେ କ୍ଷୁଦ୍ର କ୍ଷୁଦ୍ର ଜଳଜ ଉଦ୍ଭିଦ ବୃଦ୍ଧିକୁ କ'ଣ କୁହାଯାଏ? ନା ୟୁଟ୍ରୋଫିକେସନ୍। ନା କ'ଣ? ୟୁଟ୍ରୋଫିକେସନ୍। ତାପରେ, ଧ୍ୱନି ପ୍ରଦୂଷଣ ମାପିବାର ଏକକକୁ କ'ଣ କୁହାଯାଏ? ନା ଡେସିବଲ୍। କ'ଣ କୁହାଯାଏ? ଡେସିବଲ୍। ତାପରେ, ନଏଜ୍ ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧୃତ? ନଏଜ୍ ଶବ୍ଦଟି କେଉଁ ଶବ୍ଦ ଉଦ୍ଧୃତ? ଲାଟିନ୍ ଶବ୍ଦ ନାଉଜିଆ। କ'ଣ? ନାଉଜିଆ। ତାପରେ, ସୂର୍ଯ୍ୟରେ କେଉଁ ଗ୍ୟାସ୍ ଗଠିତ ହୋଇଥାଏ? ଓଜୋନ ଗ୍ୟାସ୍। କେଉଁ ଗ୍ୟାସ୍? ଓଜୋନ। ତାପରେ, ଜଳ, ବାୟୁ ଓ ମୃତ୍ତିକାର ଭୌତିକ ଓ ରାସାୟନିକ କ୍ଷତିକାରୀ ପରିବର୍ତ୍ତନକୁ କ'ଣ କୁହାଯାଏ? ନା ପ୍ରଦୂଷଣ। ଓକେ। ତାପରେ, କେଉଁ ପ୍ରଦୂଷକ ଗୁଡ଼ିକ ଦୀର୍ଘକାଳ ଧରି ନିଜ ଅବସ୍ଥାରେ ରହିପାରନ୍ତି, ତାହାକୁ କେଉଁ ପ୍ରଦୂଷକ କୁହାଯାଏ? ନା ଅକ୍ଷୟ ବା ଜୈବ ନିମ୍ନୀକରଣ ଅଯୋଗ୍ୟ। ଓକେ, ଅକ୍ଷୟ ବା ଜୈବ ନିମ୍ନୀକରଣ ଅଯୋଗ୍ୟ। ତାପରେ, ପଲିଥିନ୍ ଓ ପ୍ଲାଷ୍ଟିକ୍ କେଉଁ ପ୍ରଦୂଷକ ଅଟନ୍ତି? ଜୈବ ନିମ୍ନୀକରଣ ଅଯୋଗ୍ୟ। ଜୈବ ନିମ୍ନୀକରଣ ଅଯୋଗ୍ୟ ଅଟନ୍ତି। ତାପରେ, ସାଇକ୍ଲୋନ୍ କଲେକ୍ଟର ବାୟୁମଣ୍ଡଳରୁ କାହାକୁ ଅଲଗା କରେ? କାହାକୁ ଅଲଗା କରେ? ନା ଧୂଳିକଣା। ତାପରେ, ଆଥଲେଟ୍ସ ଫୁଟ୍ ରୋଗ କେଉଁ ପ୍ରଦୂଷଣର ଫଳ ଅଟେ? କେଉଁ ପ୍ରଦୂଷଣର ଏହା ଫଳ ଅଟେ, ଆଥଲେଟ୍ସ ଫୁଟ୍? ନା ମୃତ୍ତିକା ପ୍ରଦୂଷଣର ଫଳ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତ୍ୟେକ ବର୍ଷ କେଉଁ ଦିନକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ନା ଜୁନ 5। ଓକେ। ତାପରେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମର ହେଉଛି, ବିଶ୍ୱ ଓଜୋନ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଓଜୋନ ଦିବସ ଆମର କେବେ ପାଳନ କରାଯାଏ? ନା ସେପ୍ଟେମ୍ବର 16। ତ ଏଇ ଥିଲା ଆମର କେତେଟା ଏକପଦୀ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯେଉଁଟାକି ଆମେ ଆଜି ସାରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ 2 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ଇଭିଏସ୍ ଫାର୍ଷ୍ଟ ଚାପ୍ଟରର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭିଡ଼ିଓଟା ସେୟାର କରିବେ। ଓକେ, ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।